ଆଜ୍ଞା ଆପଣ ମାନେ ତ ଏପର୍ଯ୍ୟନ୍ତ ଦେଖିଛନ୍ତି କି ଭାଇ କଟନ୍ ଶାଢ଼ୀ ତ ଅଛି ହିଁ। ହଁ ଆମେ ଭିଡିଓରେ ବହୁତ ପ୍ରକାର କଟନ୍ ଶାଢ଼ୀ ଦେଖେଇଛୁ, କିନ୍ତୁ ଆପଣମାନେ ଜାଣିଛନ୍ତି କି ସୁରତରେ ବେଷ୍ଟ ମ୍ୟାନୁଫ୍ୟାକ୍ଚର କଟନ୍ କିଏ ଆଉ ତାଙ୍କ ପାଖରେ କେମିତିକା କେମିତିକା କଲେକ୍ସନ୍ ଆପଣଙ୍କୁ ମିଳିବ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ କହିବି କି ସୁରତର ବେଷ୍ଟ ମ୍ୟାନୁଫ୍ୟାକ୍ଚର କଟନ୍ର କିଏ ଆଣ୍ଡ ତାଙ୍କ ପାଖରେ କେମିତିକା କଟନ୍ ଆଉ ଫ୍ୟାନ୍ସି କଟନ୍ର କଲେକ୍ସନ୍ ଅଛି। ତ ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ ଜାଣିବା ପାଇଁ ସୁରତରେ ସେ ବି ସୁରତରେ ବେଷ୍ଟ ମ୍ୟାନୁଫ୍ୟାକ୍ଚର ଏ ବି କଟନ୍ର ଆଉ ତାଙ୍କ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି କଟନ୍ରେ ଆଣ୍ଡ ଫ୍ୟାନ୍ସି ଶାଢ଼ୀରେ। ତ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ୱେଲ୍ ମୁଁ ଆଜି ଆସିକି ଛିଡ଼ା ହେଇଛି ଅଜମିରା ଫ୍ୟାସନ୍ରେ, ଯେଉଁଟା ହେଉଛି ସୁରତର 32 ଇୟର୍ସ ଓଲ୍ଡ ମ୍ୟାନୁଫ୍ୟାକ୍ଚର ମାନେ ଓନ୍ ଲିଡିଂ କମ୍ପାନୀ, ମାନେ ସୁରତରେ ତାଙ୍କ ବହୁତ ପପୁଲାର କମ୍ପାନୀଟା ଏଇଟା ଆଜ୍ଞା। ହଁ ତ ଜାଣିଛନ୍ତି ଅଲରେଡି କେତେ ଲୋକ ଶୁଣିଥିବେ ଅଜମିରା ଫ୍ୟାସନ୍ ନା, କେତେ ଲୋକ ଜାଣିଥିବେ ଅଜମିରା ଟ୍ରେଣ୍ଡସ୍ ନା। ତ ଆଜ୍ଞା ଅଜମିରା ଯେଉଁ ଟ୍ରେଣ୍ଡସ୍ ଅଛି ସେଇଟା ହେଉଛି ଅଜମିରା ଫ୍ୟାସନ୍ର ଫ୍ରାଞ୍ଚାଇଜି। ହଁ ଆଜ୍ଞା ଅଜମିରା ଟ୍ରେଣ୍ଡସ୍ ଏଇଠୁ ଫ୍ରାଞ୍ଚାଇଜି ନେଇକିନା ଲୋକମାନେ ଅଜମିରା ଫ୍ୟାସନ୍ ନାଁରେ, ମାନେ ଅଜମିରା ଫ୍ୟାସନ୍ରୁ ନେଇକିନା ଅଜମିରା ଟ୍ରେଣ୍ଡସ୍ ନାଁରେ ବିଜନେସ୍ କରୁଛନ୍ତି, ମାନେ ବେପାରଟା କରୁଛନ୍ତି। ତ ଚାହିଁଲେ ଆପଣମାନେ ବି କରିପାରିବେ। ତା ପାଇଁ ଆପଣମାନେ କରିବାକୁ ପଡ଼ିବ କଲ୍, ଯେଉଁଟା ଦେଇଛି ଡିସପ୍ଲେରେ ନମ୍ବର। ତ ହଁ ଆଜ୍ଞା ସେହି ନମ୍ବରରେ ଆପଣ କଲ୍ କଲେ ଫ୍ରାଞ୍ଚାଇଜି ଭିତରେ ଅଧିକ ଜାଣକାରୀ ମାନେ ଅଧିକ ସୂଚନା ପାଇପାରିବେ। ତ ଆସନ୍ତୁ, ଇଏ ତ ହେଇଗଲା ଫ୍ରାଞ୍ଚାଇଜି କଥା, ହେଲେ ଅଜମିରା ଫ୍ୟାସନ୍ରେ କଲେକ୍ସନ୍ କେମିତିକା ଅଛି ଆସନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କଲେକ୍ସନ୍, ଆଉ ତା ସାଙ୍ଗେ ମୁଁ ଆପଣମାନଙ୍କୁ ଜଣେଇବି ତା'ର ଷ୍ଟାର୍ଟିଂ ପ୍ରାଇସ୍ ଆଉ ପ୍ରାଇସ୍ ମଧ୍ୟ। ତ ଇଆଡ଼େ ଆସନ୍ତୁ ଆଜ୍ଞା, ଦେଖିପାରୁଥିବେ ଗୋଟେ ଗୋଟେ ପିସ୍ ଗୋଟେ ହେଇଛି ଗ୍ରୀନ୍ କଲର୍ର, ଆକୁ ଆମେ କହୁ ଚନ୍ଦେରୀ କଟନ୍। ହଁ ଆଜ୍ଞା ଏ ଗ୍ରୀନ୍ କଲର୍ର ପିସ୍ଟା ହେଉଛି ଚନ୍ଦେରୀ କଟନ୍, କେଡ଼େ ସୁନ୍ଦର ଲାଗେ ପେଷ୍ଟାଲ ଗ୍ରୀନ୍ କଲର୍ର କମ୍ବିନେସନ୍। ଏଥିରେ ଆପଣମାନଙ୍କୁ କଲର୍ ତ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ, ତା ସାଙ୍ଗେ ପ୍ରିଣ୍ଟ ଡିଜାଇନ୍ ବି ମିଳିବ। ଏଠି ହେତୁ ପ୍ରିଣ୍ଟ ଆଉ ଡିଜାଇନ୍ କଥା କହିଲି, ଏଇଠି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ ଟିସୁ। ହଁ ଆଜ୍ଞା ଟିସୁ ବାଲା କଟନ୍, ଏପଟେ ଦେଖିପାରୁଥିବେ ଟିସୁରେ କେତେ ମସ୍ତ ଲାଇକ୍ ସିରୋ ସ୍କେଲ୍ ଡାଇମଣ୍ଡର କାମ ହେଇଛି, ସେମ୍ ଏକଦମ୍ ଲାଇକ୍ ନ୍ୟୁଡ୍ ବେସ୍ କଲର୍, ପିଙ୍କ କଲର୍, ବେବି ପିଙ୍କ କଲର୍ ଡିଜାଇନ୍ ଆପଣ ଦେଖିପାରୁଥିବେ। ଏଠି ଗୋଟେ ମୁଁ ଆପଣମାନଙ୍କୁ ପିସ୍ ଦେଖାଉଛି, ଆକୁ ଆମେ କହୁ ମଲାଇ କଟନ୍। ହଁ ଆଜ୍ଞା ଇଏ ଦେଖିପାରୁଥିବେ, ଏଠି ଫାବ୍ରିକ୍ ଟଚ୍ କଲା ପରେ ମୁଁ ଜାଣିପାରୁଛି ଏଇଟା ହେଉଛି ମଲାଇ କଟନ୍। ଆଉ ପ୍ରିଣ୍ଟ କଥା କହିଲେ ଇଏ ଦେଖିପାରୁଥିବେ, ଏଠି 1, 2, 3, 4, 5 ପାଞ୍ଚଟା ପିସ୍ ଆଜ୍ଞା ସେଟ୍ ଅଛି। ହଁ ଆଜ୍ଞା ଆଉ ସବୁ ପିସ୍ରେ ଅଲଗା ଅଲଗା ଡିଜାଇନ୍ ମିଳୁଛି ଆପଣମାନଙ୍କୁ। ଏମିତି ଆପଣମାନଙ୍କୁ ସେଟ୍ ଦେଖେଇବାର ମୋର ମକସଦ ହେଉଛି, ମାନେ ମୋ ଯେଉଁ ଭାବୁଛି ସେଟ୍ ଆପଣମାନଙ୍କୁ କାହିଁ ଦେଖାଉଛି, କାରଣ ଏଠି ସିଙ୍ଗଲ ପିସ୍ରେ ଡିଲ୍ ହୁଏନି। ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସେ ଭିଡ଼ିଓଟା ହେଉଛି ଖାସ୍ ମୋ ପିଆରୀ ମାନେ କହିପାରିବେ ସେମାନଙ୍କ ପାଇଁ, ଯେଉଁମାନେ ବେପାର କରୁଛନ୍ତି ମାନେ ବେପାର ଭାଇ ବେପାର ଭଉଣୀମାନଙ୍କ ପାଇଁ। ତ ଇଏ ଦେଖନ୍ତୁ ଏଠିକି ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖିପାରୁଥିବେ ଇଏ ଗୋଟେ ହେଉଛି ଆମର ମଲମଲ କଟନ୍। ହଁ ଆଜ୍ଞା ସୁନ୍ଦର ଲାଇକ୍ ମଲମଲ କଟନ୍ ହେଇଛି, କେତେ ମସ୍ତ ହ୍ୱାଇଟ୍ କଲର୍ର ଆଣ୍ଡ କଫି ତାପରେ ମୋକା କ୍ୟାଫେ ମାନେ ଚକୋଲେଟ୍ ବ୍ରାଉନ୍ କଲର୍ର ଏଥିରେ ଡିଜାଇନ୍ ହେଇଛି। ଇଏ ତ ହେଇଗଲା ଆଜ୍ଞା, ଆପଣମାନେ ତ ଦେଖିସାରିଲେ କି ଭାଇ ମଲାଇ କଟନ୍ ଦେଖେଇଲା, ଚନ୍ଦେରୀ କଟନ୍ ଦେଖେଇଲା, ମଲମଲ କଟନ୍ ଦେଖେଇଲା। ତ ଏବେ ଆଉ କ'ଣ ଦେଖେଇବେ ମାନେ, ଆଜ୍ଞା ପିଓର କଟନ୍ ବି ଅଛି। ଇଏ ତ ରହିଲା ଆମର ସବୁ କଟନ୍ର ଭେରାଇଟିଜ୍। ହଁ ଆଜ୍ଞା ଏଠି ପିଓର କଟନ୍ ବି ମିଳେ, ପିଓର କଟନ୍ର ଷ୍ଟାର୍ଟିଂ ପ୍ରାଇସ୍ ଆଜ୍ଞା କେତେ କହିଲେ 200 ଟଙ୍କା, ଆଉ ଏଠି ଆପଣମାନଙ୍କୁ କଟନ୍ର ଷ୍ଟାର୍ଟିଂ ହେଇଟା ହେଉଛି 102 ଟଙ୍କାରେ ମାତ୍ର। ଇଏ ଦେଖିପାରୁଥିବେ ମସ୍ତ ଡିଜାଇନ୍ ପିଓର କଟନ୍ରେ, ବହୁତ ସୁନ୍ଦର ବେସ୍ ହେଇଛି ଆଣ୍ଡ ଏଠି ଡିଜାଇନ୍ ସେମ୍ ଡିଜାଇନ୍, ଖାଲି କଲର୍ ଡିଫରେଣ୍ଟ ଡିଫରେଣ୍ଟ ଦେଖିପାରୁଥିବେ, ୟେଲୋ ଅଛି, ପିଙ୍କ ଅଛି, ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ପର୍ପଲ୍ ଅଛି। ହଁ ଆଜ୍ଞା ଆପଣମାନେ ଦେଖିଲେ ସେଠି ଗୋଟେ ପ୍ରିଣ୍ଟ ଯେଉଁଟାକି ସେମ୍ ଡିଜାଇନ୍ କିନ୍ତୁ କଲର୍ ଅଲଗା ଅଲଗା, ଆଉ ଦେଖିପାରିଲେ ଆଉ ଗୋଟେ ବଞ୍ଚ ମୁଁ ଆପଣମାନେ ଦେଖେଇଲି, ଡିଜାଇନ୍ ଅଲଗା ଅଲଗା, କଲର୍ ବି ଅଲଗା ଅଲଗା। ତ ଆଜ୍ଞା ଏ ସବୁ ଜିନିଷ ଏଠି ମିଳେ। ପ୍ରିଣ୍ଟେଡ୍ ଶାଢ଼ୀର ଷ୍ଟାର୍ଟିଂ ମାନେ ଏମିତି ଯେଉଁ ପ୍ରିଣ୍ଟ ବାଲା ଶାଢ଼ୀ ଅଛି କଟନ୍ର ପିଓର କଟନ୍, 200 ଟଙ୍କା ଷ୍ଟାର୍ଟିଂ ଅଛି। ଏ ତ ଆପଣମାନଙ୍କୁ ଦେଖେଇଦେଲେ ମୁଁ କଟନ୍ର ପ୍ରିଣ୍ଟ ବାଲା ଡିଜାଇନ୍, ଏବେ ଆପଣ ଭାବିବେ କି କଟନ୍ରେ ଫ୍ୟାନ୍ସି କ'ଣ ମିଳୁଛି। ତ କଟନ୍ର ଫ୍ୟାନ୍ସି ଆଜ୍ଞା ଇଏ ଦେଖନ୍ତୁ କେଡ଼େ ସୁନ୍ଦର, ମୁଁ ଆପଣ ଦେଖାଉଛି ଗୋଟେ ବଞ୍ଚ ଉଠେଇକିନା ଦେଖିପାରୁଥିବେ ଏମ୍ବ୍ରଏଡରୀ ବାଲା କାମ। ହଁ ଆଜ୍ଞା ୱାର୍କ ବାଲା ଶାଢ଼ୀ କଟନ୍ରେ ଏମିତିକା ଫ୍ୟାନ୍ସି ଶାଢ଼ୀ ବି ଆସୁଛି, ଏଠି ମସ୍ତ ଏମ୍ବ୍ରଏଡରୀ କାମ ହେଇଛି, ୱାର୍କ ହେଇଛି, ସେମ୍ ଏଇଟା ପିସ୍ ଅଛି ଆପଣ ଦେଖିପାରୁଥିବେ, ଅଲଗା ଅଲଗା ଡିଜାଇନ୍ରେ ଅଲଗା ଅଲଗା କଲର୍ ଆପଣମାନଙ୍କୁ ମିଳିଯିବ। ତ ଆଜ୍ଞା ଦର୍ଶକ ବନ୍ଧୁ ଇଏ ହେଇଗଲା ଫ୍ୟାନ୍ସି କଟନ୍। ହଁ ଆଜ୍ଞା ୱାର୍କ ବାଲା ଶାଢ଼ୀକୁ ଆମେ ଫ୍ୟାନ୍ସି କଟନ୍ ବି କହିପାରିବେ। ତ ଆପଣ ଜାଣିସାରିଥିବେ କି ବେଷ୍ଟ ମ୍ୟାନୁଫ୍ୟାକ୍ଚର କିଏ ଆଉ ତାଙ୍କ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କ ପ୍ରଡ଼କ୍ଟ ଭଲ ଲାଗିଥିବ ଆଣ୍ଡ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକ ସୂଚନା କି ଭାଇ ଏଇଟା କ'ଣ ଆଉ କ'ଣ କ'ଣ ପ୍ରଡ଼କ୍ଟ ଅଛି, ତାହେଲେ ଆପଣମାନଙ୍କୁ ନିଜେ ଆସିବାକୁ ପଡ଼ିବ। ତାହେଲେ ଚାହିଁଲେ ଆପଣ ଭିଡ଼ିଓରେ କମେଣ୍ଟ କରିପାରିବେ କି ମ୍ୟାଡ଼ାମ୍ ଆମକୁ ଏ ସବଜେକ୍ଟ ଉପରେ ମାନେ ଏ ଆର୍ଟିକଲ୍ ଦେଖିବା ଅଛି, କିମ୍ବା ଏ ଡିପାର୍ଟମେଣ୍ଟ ଆପଣ ଭିଡ଼ିଓଟା ଆମକୁ ବନେଇକି ଦେଖାନ୍ତୁ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣ ଭଲ ଲାଗିଥିବ ଆଣ୍ଡ ମୁଁ ଚାହୁଁଛି ଆପଣମାନେ ନିଜେ ଆସିକିନା ସପିଂ କରନ୍ତୁ, କାରଣ ପ୍ରାଇସ୍
प्राइस जेटा बहुत कम आ प्रीमियम क्वालिटी आपण मानको प्रोडक्ट मिलुछ त जम्मा डेरी करन जल्दी आसन अजमेरा फैशन को तळे देजी कांटेक्ट नंबर एड्रेसटा भी मु कहि दोछि सुदाना 101 सहादेवाजा ग्राउंड फ्लोर सूरत रेलवे स्टेशन गोटे किलोमीटर एरिया भितर तो मु आशा करछि एंड वेट करबि आपण माने मते जल्दी जणैबे कि आपण मानको को वीडियो देखाय छि आ मु त कहि जल्दी आसन जम्मा डेरी करन आ मिसकी व्यवसाय कर तो सब कुछ मागे जय जगन्नाथ।